ଜୟ ଜଗନ୍ନାଥ ସାଙ୍ଗମାନେ। ଆସିଗଲୁ। କେତେ ସାରା ବାଣ ଆମର ଆସିଗଲା ଦେଖନ୍ତୁ। ସବୁ ଦିଅରମାନେ ଆସିଗଲେ, ସମସ୍ତେ ଆସିଗଲେ। ତ କେତେ ସାରା ବାଣ ନେଇକି ଆସିଛନ୍ତି। ଆହୁରି ବହୁତ ସାରା ବାଣ ବି ଅଛି, ତା ବାପା ଆଣିଛନ୍ତି। କିନ୍ତୁ ମୁଁ ବହୁତ ଜଲ୍ଦିରେ ଥିଲି, ରୋଷେଇ କରୁଥିଲି ନା, ସେମାନେ ଆସିଲା ବେଳକୁ ତ ଦେଖେଇ ପାରିଲିନି। ମୋ ଝିଅ ସାଙ୍ଗେ ସାଙ୍ଗେ ତାର ବେଷ୍ଟ ଫ୍ରେଣ୍ଡ ଇଏ ମିମି, ତାକୁ ଡାକି ଆଣିଲା, ତା ସହିତ ବାଣ ମିଶିକି ଫୁଟେଇଲା। ସମସ୍ତେ ତଳକୁ ପଳେଇଲେ। ଏସବୁ ବଡ଼ ବଡ଼ ବାଣ ତ ଉପରେ ବାଲକୋନିରେ ଫୁଟେଇ ହେବନି, ସେଥିପାଇଁ ସମସ୍ତେ ତଳକୁ ପଳେଇ ଯାଇ ତଳେ ଫୁଟେଇଲେ। କେତେ ସୁନ୍ଦର ସେ ଫୁଟୁଛି ନା, ଉପରକୁ ଉଠି ଯାଉଛି, ଏମିତି ଘିରିଘିରି ହେଇକି ବୁଲୁଛି। କେତେ ବଢ଼ିଆ ଲାଗୁଥିଲା। ମୁଁ ଉପରୁ ବାଲକୋନିରୁ ଛିଡ଼ା ହେଇ ଦେଖୁଥିଲି ଆଉ ମଜା ବି ନେଉଥିଲି, ଫଟୋ ବି ଖିଚୁଥିଲି, ତ ଭିଡ଼ିଓ ବନାଉଥିଲି। ତ ବହୁତ ହି ବଢ଼ିଆ ଲାଗୁଥିଲା। ସବୁ ବାଣ ଫୁଟେଇ ଦେଲେ। କେତେ ସାରା ବାଣ ଆଣିଥିଲେ, ସବୁ ଗୁଡ଼ାକ ସବୁ ଫୁଟେଇ ଦେଲେ। ଫୁଟେଇ ଫାଟେଇ ସାରିଲା ପରେ ଖାଇବା ଟାଇମ୍ ହେଇଥିଲା। ମୁଁ ସମସ୍ତଙ୍କୁ ବାଢ଼ିକି ଆଣି ଦେଇଦେଲି ଖାଇବା ପାଇଁ। ସମସ୍ତେ ବସିଗଲେ ଖାଇବା ପାଇଁ। ଖାଇକି ସାରିଲା ପରେ ଲାଷ୍ଟ ମୋ ପାଳି ପଡ଼ିଲା, ମୁଁ ଖାଇଲି। ଖାଇସାରିଲା ପରେ ଶୋଇବା ପାଇଁ ଗଲୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଦେଖି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, good night.